ଦୁନିଆରେ ବହୁ ଜେଲ୍ ଅଛି, କିନ୍ତୁ ଏମିତି କିଛି ଜେଲ୍ ଅଛି, ଯାହାକୁ ଶୁଣିଲେ କଏଦୀମାନଙ୍କର ଦେହ ଭୟରେ ଥରିଯାଏ। ଆମେ କହୁଛୁ ସେହି କଳାପାଣି ଜେଲ୍ ବିଷୟରେ। କଳାପାଣି ଜେଲ୍ ବିଷୟରେ ଏକ ଭିଡ଼ିଓ, କଳାପାଣି ଜେଲ୍ ପାର୍ଟ 1, ଆପଣ ଦେଖିସାରିଛନ୍ତି। ଯଦି ଆପଣ ଏହାର ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଏହି ଭିଡ଼ିଓର ଲିଙ୍କ ଅଛି, ଯାଇକି ଦେଖିପାରିବେ। ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କଳାପାଣି ଜେଲ୍ରେ ଦିଆଯାଉଥିବା ସେହି ଭୟଙ୍କର ହୃଦୟ ବିଦାରକ ଦଣ୍ଡ ବିଷୟରେ, ଯେଉଁ ଦଣ୍ଡ ଶୁଣିଲେ ଆପଣଙ୍କ ଛାତି ମଧ୍ୟ ଭୟରେ କମ୍ପି ଉଠିବ। କୁହାଯାଏ, କେତେକ କଏଦୀ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିନଥିଲେ। କେତେକ ସେଠାରେ ଭୟାନକ ଅତ୍ୟାଚାର ଯୋଗୁଁ ନିଜେ ନିଜେ ଆତ୍ମହତ୍ୟା କରିଦେଇଥିଲେ ଓ ବାକି 87 ଜଣଙ୍କୁ ଜେଲ୍ ଅଧିକାରୀମାନେ ଜେଲ୍ରୁ ଖସିଯିବା ଅପରାଧରେ ଫାଶୀ ଦେଇଦେଇଥିଲେ। ପ୍ରତି କଏଦୀଙ୍କୁ ପ୍ରତ୍ୟେକ ଦିନ ଘଣାରେ 30 ପାଉଣ୍ଡ ସୋରିଷ ତେଲ ଓ 20 ପାଉଣ୍ଡ ନଡ଼ିଆ ତେଲ ପେଡ଼ିବାକୁ ପଡ଼ୁଥିଲା। ଯଦି ସେମାନେ ଏତିକି କରିପାରୁନଥିଲେ, ତେବେ ସେମାନଙ୍କୁ ଚାବୁକରେ ମାଡ଼ ହେଉଥିଲା। କଏଦୀମାନଙ୍କୁ ଘଣାରେ ଘଣ୍ଟା ଘଣ୍ଟା ଧରି କାମ କରାଇବା, ସପ୍ତାହ ସପ୍ତାହ ଧରି ଭୋକିଲା ରଖିବା ଓ ଏକାନ୍ତ କାଳ କୋଠରୀରେ ସଜା କାଟିବା, ଏହିସବୁ ଯାତନା ଏତେ ଭୟଙ୍କର ଥିଲା ଯେ ଏହା କଏଦୀମାନଙ୍କୁ ମାନସିକ ଓ ଶାରୀରିକ ଭାବେ ବିକଳାଙ୍ଗ କରିଦେଉଥିଲା। ଏହା ତ ଥିଲା ସବୁଠାରୁ ମାମୁଲି ସଜ୍ଜା। ଏବେ ଶୁଣନ୍ତୁ ଅସଲି ସଜ୍ଜା। ଭାବନ୍ତୁ, ଆପଣଙ୍କୁ ଘାସରେ ତିଆରି ତରକାରୀ ଖାଇବାକୁ ଦିଆଯାଏ, ତେବେ ଆପଣ କ'ଣ କରିବେ? ହୁଏତ ଆପଣ ରାଗରେ ଥାଳି ଫୋପାଡ଼ି ଦେବେ। କିନ୍ତୁ ଏଠାରେ ଥିବା କଏଦୀଙ୍କ ନିକଟରେ କୌଣସି ଅପସନ୍ ହିଁ ନଥିଲା, କାରଣ ଭୋକିଲା ରହିବା କାରଣରୁ ସେମାନଙ୍କୁ ଘାସରେ ତିଆରି ତରକାରୀ ଖାଇବାକୁ ପଡ଼ୁଥିଲା। ଏହା ଖାଇବା କାରଣରୁ କିଛି କଏଦୀଙ୍କ ମୃତ୍ୟୁ ବି ହୋଇଯାଉଥିଲା। ତାଙ୍କୁ ପିଇବା ପାଇଁ ଯେଉଁ ପାଣି ଦିଆଯାଉଥିଲା, ସେଥିରୁ ସବୁବେଳେ ପୋକ ଜୋକ ସବୁ ପଡ଼ୁଥିଲା, ଯେଉଁ ପାଣିକୁ କି ସାଧାରଣ ଲୋକ ଦେଖିଲେ ଘୃଣା କରିଥାଏ। କଳା ପାଣିରେ କଏଦୀମାନଙ୍କୁ ଦିଆଯାଉଥିବା ନିର୍ଯାତନାର କାହାଣୀ ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ତେଣୁ ଆପଣ ଯଦି ଏପରି ଆଉ ଗୋଟିଏ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟରେ ପାର୍ଟ 3 ନିଶ୍ଚୟ ଲେଖନ୍ତୁ। ମୁଁ ନିଶ୍ଚିତ ଭାବେ ଏପରି ଆଉ ଗୋଟିଏ ଭିଡ଼ିଓ ଆଣିବି।